माओवादीको आम्बुसरे फसिगले जवान पुलिस माओवादीको मध्यरे गुली विनिमयरे 14 जन जवान शहीद होइछन्ती 14 जन जवान आहत होइथिबा जणा पडिछि सुकमा जिल्लारे गुलीरे गुली विनिमय होइछि एवं मुहामुही होइछन्ती जवान एवं माओवादी शनिबार सीआरपीएफ एसटीएफ एवं डीआरजीरो प्राय 150 जन जवान माओ क्याम्प सन्धानरे बाहरिथिले फेरिबा बेले कासलपादरे गुली विनिमय होइथिला एथरे 17 जन जवान शहीद होइछन्ती गुरुतर जवानकु रायपुर मेडिकालरे भर्ती करदाछि जवानको पाल्टा गुलीरे 5 जन नक्सल निहत होइथिबा सन्देह करदाउछि माओवादीको आम्बुस परे कम्बिङ अपरेसनकु जोरदार करदाइछि पुणि थरे रक्तर होली खेळिछन्ती माओवादी माओवादीको आम्बुसरे फसिछन्ती जवान पुलिस माओवादीको गुली विनिमयरे 14 जन जवान शहीद होइथिबा खबर सामनाकु आसुछि सेहिभळि एही घटनारे 14 जन जवान आहत मध्ये होइछन्ती सुकमा जिल्लारे मुहामुही होइछन्ती जवान एवं माओवादी एने अधिक सूचना पाई आम सहित जोड़ुछन्ती आम मालकानगिरी रिपोर्टर प्रसाद नायक प्रसाद केते बेलर घटना एवं वर्तमान अपडेट कौन अच्छी आपण पाखरे ନିଶ୍ଚିତ ଦେବୁ ଦେଖନ୍ତୁ ଗତକାଲି ଯୋଗଡ଼ି ଭାବରେ ଯାଇଥିଲେ ସକାଳୁ ଭୋର ସକାଳୁ ଅପରେସନରେ ଯାଇଥିଲେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ରହିଛି ବୁର୍ଖାପାଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ରହିଥିବା ଖବର ପାଇଥିଲେ ଏସଟିଏଫ ଡିଆରଜି ଯବାନ ମାନେ ଖବର ପାଇଥିଲେ ତୁରନ୍ତ ସେ ଅଞ୍ଚଳକୁ ପାଖାପାଖି 150 ଯବାନ ଅପରେସନ ଚଢ଼ାଉ କରିଥିଲେ ଯାହାକି ସେଇ କ୍ୟାମ୍ପରେ ଏକ କ୍ୟାଡର ମାଓବାଦୀ ଯିଏକି ହିଡ଼ମା ସେ ଲିଡ୍ କରୁଥିଲେ ସେଇ କ୍ୟାମ୍ପ ରହିଥିବା ଖବର ପାଇଥିଲେ ତେଣୁ ଏକ ବଡ଼ ଧରଣର ଯବାନ ସେଇ ଅଞ୍ଚଳକୁ ଅପରେସନ ଜୋରଦାର କରିବାକୁ ବାହାରି ପଡ଼ିଥିଲେ କିନ୍ତୁ ମାଓବାଦୀ ମାନେ ଏହା ପୂର୍ବରୁ ସେମାନେ ଏକ ବଡ ରଣନୀତି ଆପଣେଇଥିଲେ ସେଠି ଆମ୍ବୁଜ ବିଛେଇ ରଖିଥିଲେ ଯେତେବେଳେ ଯବାନ ମାନେ ସେ ଜଙ୍ଗଲ ମଧ୍ୟକୁ ଦୁର୍ଗାପାଲ ଜଙ୍ଗଲ ମଧ୍ୟକୁ ଯେତେବେଳେ ପ୍ରବେଶ କରିଛନ୍ତି ଏବଂ ସେ ଅଞ୍ଚଳ ଖାନତଲାସ କରି ଯେତେବେଳେ ପାଇଲାନ୍ତି ସେମାନେ ସେମାନେ ଫେରିଥିବା ସମୟରେ ମାଓବାଦୀ ମାନେ ଆମ୍ବୁଶ ବିଛେଇ ରଖିଥିଲେ ଆତର୍କିତ ହମଲା କରିଥିଲେ ଯାହାକି ମାଓବାଦୀଙ୍କ ଗୁଳିରେ 17 ଜଣ ଯବାନ ଶହୀଦ ହେଇଛନ୍ତି 14 ଜଣ ଯବାନ ଗୁରୁତର ବର୍ତ୍ତମାନ ହୋଇ ସେମାନେ ଏବେ ରାୟପୁର ମେଡିକାଲରେ ଏବେ ଭର୍ତ୍ତି ହେଇଛନ୍ତି ସେମାନଙ୍କୁ ଚିକିତ୍ସା କରାହଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚି ବିଭିନ୍ନ ସାନ୍ତ୍ୱନାମୂଳକ ଭାବରେ ସେମାନଙ୍କ ପାଖରେ ପହଞ୍ଚିଥିଲେ ଅନ୍ୟପଟେ ଯେଭଳି ଭାବରେ ଅପରେସନ ଏଇ ଘଟଣା ଘଟିଛି ତୁରନ୍ତ ସେ ଅଞ୍ଚଳକୁ ଆହୁରି ସିଆରପିଏଫ ଡିଆରଜି ଏସଟିଏଫ ଯବାନ ଅପରେସନ ଜୋରଦାର କରାଯାଇଛି ତେବେ କହିବା ଏକ ବଡ ଘଟଣା କହିଲେ ଅତ୍ୟୁକ୍ତି ହେବନି ଯେତେବେଳେ ପୋଲିସ ଗୋଟେ ପରେ ଗୋଟେ ସଫଳ ହଉଥିଲା ସେତେବେଳେ ମାଓବାଦୀ ଏକ ବଡ ଷ୍ଟ୍ରାଟେଜି ଆପଣେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଆମ ପାଖରେ ଯାହା ଖବର ରହିଛି 300ରୁ ଉର୍ଦ୍ଧ ମାଓବାଦୀ ସେ ଜଙ୍ଗଲରେ ଛପି ରହିଥିଲେ ଏବଂ ଯେତେବେଳେ ଏଇ ଯୋଉ ଯବାନ ଏସଟିଏଫ ଡିଆରଜି ଯବାନ ପହଞ୍ଚିଥିଲେ ସେମାନେ ଆକ୍ରମଣ ପରେ ତାଙ୍କ ପାଖରୁ 17ଟି ଅତ୍ୟାଧୁନିକ ହତିଆ ବନ୍ଧୁକ ଲୁଟି ନେଇଛନ୍ତି ତେଣୁ ନିଶ୍ଚିତ ଭାବରେ ତାଙ୍କର କ୍ୟାମ୍ପ ମାଓବାଦୀ ଏକ ବଡ ସଫଳତା ହବ କାରଣ ତାଙ୍କ ପାଖରେ ବନ୍ଧୁକ ଠିକ ଭାବେ ବର୍ତ୍ତମାନ ସରି ଆସୁଥିଲା ଯୋଉ ଅପରେସନରେ ସେମାନେ ଯାଉଥିଲେ ବାରମ୍ବାର ବିଫଳ ହଉଥିଲେ ଟାର୍ଗେଟ କରିବାରେ ବିଫଳ ହଉଥିଲେ କିନ୍ତୁ ଏଇ ଯୋଉ ଘଟଣା ପରେ ନିଶ୍ଚିତ ଭାବରେ ମାଓବାଦୀ ପାଖରେ ଅଧିକ ଅସ୍ତ୍ର ଠୁଳ ହେବା ଦେଖିବାକୁ ମିଳିଛି ଓକେ ବହୁତ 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 ଧନ୍ୟବାଦ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏପଟେ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ ଏହି ଅଘଟଣର ଖବର ଆସୁଛି ସୁକମା ଜିଲ୍ଲାରୁ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଛନ୍ତି ଯବାନ ଏବଂ ଗୁଳି ବିନିମୟ ହୋଇଛି ଏବଂ ସୂଚନା ମୁତାବକ ଏଥିରେ 14 ଜଣ ଯବାନ ଶହୀଦ ହୋଇଥିବା ବେଳେ 14 ଜଣଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର